ହାଏ ସମସ୍ତଙ୍କର ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବର୍ଷା। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ପ୍ରଭୁ ଜଗନ୍ନାଥଙ୍କ ରୂପରୁ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ, ଆଉ ପ୍ରଭୁ ଜଗନ୍ନାଥଙ୍କ ରୂପରୁ ସୁସ୍ଥ ମଧ୍ୟ ଅଛୁ। ତ ଆପଣମାନେ ଭାବୁଥିବେ କି ଦିଦି ଏମିତି ସକାଳୁ ସକାଳୁ ଚାଲି ଚାଲି କୁଆଡ଼େ ଯାଉଛନ୍ତି, ତା ସହିତ ବ୍ଲଗ୍ ବନାଉଛନ୍ତି। ତ ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଉଛି, 5 ବର୍ଷ ପରେ ଆଜି ସେ ଜାଗାକୁ ଯାଉଛି। 5 ବର୍ଷ ହେଲା ମୁଁ ଯାଇନଥିଲି ସେ ଜାଗାକୁ, ହଠାତ୍ ଆଜି ଯାଉଛି। ତ କେଉଁ ଜାଗାକୁ ଯାଉଛି ଠିକି କହିବି, ଯେଉଁ ଜାଗାକୁ ମୁଁ ଯାଉଛି, ଯେଉଁ ଜାଗାକୁ ଗଲେ କି ଦେହ ମନ ଆତ୍ମା ସବୁ ପବିତ୍ର ହୋଇଯାଏ। ତ ମୁଁ ସେଇଠିକି ଯାଉଛି, 5 ବର୍ଷ ପରେ ଯାଉଛି। ତ ଆପଣମାନେ ଶୁଣିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, ଦିଦି କ'ଣ 5 ବର୍ଷ ହେଲା ଯାଇନାହାନ୍ତି? ତ ଏଇଟା ହିଁ ସତ କଥା, 5 ବର୍ଷ ତ ଆକ୍ଚୁଆଲି ମୋ ମ୍ୟାରେଜ୍ ଯେବେଠୁ ହୋଇଗଲାଣି, ମୁଁ ସେବେଠୁ ହିଁ ଯାଇନି। ଯେତିକି ମୋ ମ୍ୟାରେଜ୍ ପୂର୍ବରୁ ଯେଉଁ ମୋତେ ଯିଏ ଝିଅ କରିଥିଲେ, ଆମର ଯେଉଁ ବିକା କିଣା ହୋଇଥିଲା, ତ ସେତିକି ଯାଇଥିଲି ମୁଁ, ଆଉ ନହେଲେ ତା ପୂର୍ବରୁ ଯାଇନଥିଲି। ତ ଚାଲନ୍ତୁ ଯିବା। ତ ଆପଣମାନେ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବାଟରେ ଗଲାବେଳେ କେତେ ସୁନ୍ଦର ଗୋଟେ ଅପରାଜିତା ଫୁଲ ଗଛ ପଡ଼ିଯାଇଛି। ତ ଆମେ ଏଇଠି ଫୁଲ ଯୋଡ଼େ ତୋଳିଦେବୁ, ତାପରେ ଆମେ ଯିବୁ ସେ ଯାଉ। ଫାଇନାଲି ଫୁଲ ଯୋଡ଼େ, ଅପରାଜିତା ଫୁଲ ଯୋଡ଼େ ହେଇଥିଲା, ତ ତୋଳିଦେଲି। ଚାଲନ୍ତୁ ଏବେ ଆମେ ସେ ଜାଗାକୁ ଯିବା, ପାଖାପାଖି ହେଇଗଲାଣି, ଆଉ ମାତ୍ର ଅଳ୍ପ ସମୟ ଲାଗିବ, ମୁଁ ତ ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେବି ଦେବି ର ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଗାଁ ଏକାନ୍ତବାସୀଙ୍କ ମନ୍ଦିର, ଶିବ ଠାକୁର।
ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖି ଦେଉଛି, ଆପଣମାନେ ଦେଖନ୍ତୁ ସବୁ ଭିଡ଼ିଓ ମୋ ଝିଅ ବନେଇଥିଲା କେମିତି କ'ଣ ହେଇଛି, ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ ଠାକୁର, ଠାକୁରଙ୍କୁ ସମସ୍ତେ ପ୍ରଣାମ କରିଦିଅନ୍ତୁ ଆଉ ଠାକୁରଙ୍କୁ ଯେତିକି ବାସ କହିବି ଆପଣ ସମସ୍ତଙ୍କର ମନ ଆଂଛା ପୂରଣ କରନ୍ତୁ, ଆପଣମାନଙ୍କୁ ଆପଣଙ୍କ ପରିବାରକୁ ସଦାସର୍ବଦା ଖୁସିରେ ରଖନ୍ତୁ। ଇଏ ହେଉଛନ୍ତି ମା ପାର୍ବତୀଙ୍କ ମନ୍ଦିର, ଏଇ ଶିବ ମନ୍ଦିରଠି ହିଁ ଅଛନ୍ତି। ତ ମାର୍ଜଣା ଚାଲିଲେ ତ ମୁଁ ଗଲି ଟିକେ ବସି ପଡ଼ିବା ସେଠି, ଦେଖନ୍ତୁ ଏଇଠି ଏବେ ମୁଁ ବସିଛି, ଆମ ଝିଅ ସବୁଆଡ଼ର ଭିଡ଼ିଓ ବନେଇ ଦେଇଛି। ତ ସମସ୍ତେ ପାର୍ବତୀ ମାଆଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ। ଖାଇଲେ କେମିତି ଲାଗୁଛି ଜାଣିଛୁ? ତ ଫ୍ରେଣ୍ଡସ୍, ଏଇ ଫଳଟିର ନାଁ ଯିଏ କହିବ ତାର ସବୁ ଦିଗ, ମାତ୍ର ଚାରିଟା ହେଉଛି ନା ଖାଇବୁ ନହନୁ। ଝିଅ ଗ୍ରହ ଖରାପ ହଉଛି, କାଲି ମୋ ମୁଣ୍ଡ ଫାଟିଲା ତା ମାଙ୍ଗୁଟି ହଟିଗଲା, ଚାଲ ମେଡ଼ିକାଲ ଯା, ତାକୁ ନେଇକି ତା ବ୍ୟାଣ୍ଡେଜ୍ କରିକି ଆଣେ, ସେ କାଲି ତୋର ବ୍ୟାଣ୍ଡେଜ୍ କର, ତାର ବ୍ୟାଣ୍ଡେଜ୍ କର। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରୁ ଆସିକି ସକାଳେ ଆଉ କିଛି ବି ହେଲେ ଦିନସାରା ଭିଡ଼ିଓ ବନେଇନି। ତ କାହିଁକିନା ମନ୍ଦିରରୁ ଆସିଲା ବେଳକୁ ଯାହା ହେଲେ ଆଠଟା ଟାଇମ୍ ହେଇଗଲାଣି, ଆଠଟା ଟାଇମ୍ ହେଇଥିଲା। ତା'ପରେ ସେଠୁ ମୁଁ ପୁଣି ମାନେ ଭିଡ଼ିଓ କିଛି ଏଡ଼ିଟ୍ କରିନଥିଲି, ପୁଣି ସେଭ୍ କରିବି, ଏଡ଼ିଟ୍ କରିବି, ପୁଣି ସେଭ୍ କରିବି, ଥମ୍ବନେଲ୍ କିଛି ବି ବନେଇନଥିଲି। ତ ସେସବୁ ବାଟ ସାରା ମାନେ ମନ୍ଦିରଠୁ ଆସିଲା ବେଳକୁ ବାଟ ସାରା ଏଡ଼ିଟ୍ କରି ଆସିଲି, ଘରେ ଆସିକି ପହଞ୍ଚିଲା ବେଳକୁ ମୋର ଏଡ଼ିଟ୍ ଶେଷ ହେଲା। ଆମ ଘରଠୁ ଯାହା ହେଲେ 15-20 ମିନିଟ୍ ଲାଗୁଛି ଯିବା ପାଇଁ ମନ୍ଦିରକୁ। ତ ଆସିଲା ବେଳକୁ ଭିଡ଼ିଓ ଏଡ଼ିଟ୍ କରି ଆସିଲି, ଆସିକି ଏଠୁ ପୁଣି ଘରେ ଆସିକି ଥମ୍ବନେଲ୍ ବନେଇଲି। ତା'ପରେ ଏଠୁ ଆସିକି ମାନେ ଖରା ହେଇଗଲାଣି, ସେତେବେଳକୁ 8:30-9 ପାଖାପାଖି ହେଇଥିଲା, ଖରା ହେଇଯାଇଥିଲା। ତା'ପରେ ଏଠୁ ଭିଡ଼ିଓଟାକୁ ପୋଷ୍ଟ କଲି, ମୁଁ ଆଉ ମାନେ ମ୍ୟାଗି ଖାଇଲା ବେଳେ ଆଉ ପେସେନ୍ସ ରହିଲାଣି, ଭିଡ଼ିଓ ବନେଇ ପାରିଲିନି, ମୁଁ ପ୍ରବଳ ହାଲିଆ। ତା'ପରେ ଆଉ ଗୋଟେ କଥା, 5 ବର୍ଷ ପରେ ଠାକୁରଙ୍କ ପାଖକୁ ଗଲି, ଠାକୁରଙ୍କ ଦର୍ଶନ କଲି। ତ ମୁଁ ବହୁତ ମାନେ ଆଗରୁ ମୋର ବହୁତ ମୁଁ ଶିବ ଠାକୁରଙ୍କୁ ବହୁତ ମାନେ, ଏବେ ବି ମଧ୍ୟ ମାନୁଛି। ତ ମୋ ମ୍ୟାରେଜ୍ ପୂର୍ବରୁ ମୁଁ ସବୁବେଳେ ସଂକ୍ରାନ୍ତି ଉପାସ କରେ, ମୁଁ ଯାଏ ମନ୍ଦିରକୁ, ମଧ୍ୟ ସବୁ ସଂକ୍ରାନ୍ତିରେ ଯାଏ, ପୂଜା କରିକି ଆସେ। ଆଉ ଯେବେଠୁ ମୁଁ ମ୍ୟାରେଜ୍ ହେଇଗଲା, 4-5 ବର୍ଷ ଯେହେତୁ ହେଇଗଲାଣି, ତ ମୁଁ ଆଉ କ'ଣ କଲି ନା, ଆଉ ଏଇଠିକି ଆଉ ଯାଇପାରେନି, ଆସି ହୁଏନି ବି ସେତେଟା, ଯେତେବେଳେ ଆସେ 2-4 ଦିନ କି 8 ଦିନ ରହିକି ପଳାଏ, ଆଉ ମନ୍ଦିରକୁ ଯାଇ ହୁଏନି। ତ ସେଠି ଥାଏ ମୁଁ, ସେଠି ଯେତେବେଳେ ଥାଏ ଆମେ ମୋ ହଜବ୍ୟାଣ୍ଡ ମୁଁ ମିଶିକି ମନ୍ଦିର ଯାଉ, ପୂଜା କରୁ, ଆସୁ। ତ ଏବେ ଯାଇନଥିଲି ମାନେ ଯେ ଯେବେଠୁ ହଜବ୍ୟାଣ୍ଡ ଏକ୍ସପାୟାର୍ଡ କଲେଣି, ତ ସେଦିନ ଯାଇନଥିଲି, ଗୋଟେ ମନ ପୁରା ମାନେ ଠାକୁରଙ୍କ ପ୍ରତି ଗୋଟେ ବିରକ୍ତି ହେବା ଆସି ଯାଇଥିଲା। ମୁଁ ଭଗବାନ ଠାକୁରଙ୍କୁ ଏତେ ପୂଜା କରି ଡାକି, ଯଦି ଠାକୁର ଏତେ ଦୁଃଖ ଦେବେ ତାହେଲେ ଠାକୁରଙ୍କୁ ଡାକିକି ଲାଭ କ'ଣ? ତା'ପରେ ପୁଣି ମନ ବୁଝି, ଯେତେ ଠାକୁରଙ୍କ ପ୍ରତି ରାଗିବାକୁ ଚେଷ୍ଟା କଲେ ବି ମନ ଜମା ବୁଝିଲାନି। ତା'ପରେ ଆଜି ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଠାକୁରଙ୍କ ପାଖକୁ ଗଲି, ଯେତେବେଳେ ଠାକୁରଙ୍କ ପାଖରେ ଦୀପ ଲଗେଇଲି, ମୋ ଆଖିରୁ ଖାଲି ଲୁହ ଧାର ଧାର ହେଇକି ବୋଇଲା। ଠାକୁରେ ମାନେ କି ଦୁଃଖ ମୋତେ ଦେଲା, ମାନେ ଏତେ ତୁମକୁ ବିଶ୍ୱାସ କରି, ଏତେ ପୂଜା କରି, ସେଥିରେ ଆମେ ମୋତେ ଏମିତିକା ଦୁଃଖ ଦେଇଦେଲ। ତା'ପରେ ଠୁ ତ ତା'ପରେ ଏଠୁ ମନକୁ ବୁଝେଇଦେଲି, ତା'ପରେ ଏଠୁ ମୋ ଝିଅର ମନ ମିଶିକି ପୂଜାପୂଜି କଲୁ, ବୁଲାବୁଲି କଲୁ। ତା'ପରେ ଭାଇ ମାଳି ବି କହିଲେ, କହିଲେ ଝିଅ ତୁ କେତେଦିନ ହେଲା ଆସିନଥିଲୁ, ଆଜି ଆସିଲୁ। ମୁଁ କହିଲି ଆଜ୍ଞା ଭାଇନା ଆସିନଥିଲି ବହୁତ ଦିନ ହେଲା। ତା'ପରେ ମଝିରେ ମୋତେ ଭାବିଥିଲି ଆସିବିଲି, କିନ୍ତୁ ଠାକୁରଙ୍କ ପ୍ରତି ଗୋଟେ ମାନେ ମଣ୍ଡନ ଯେଉଁ କୁହନ୍ତିନି, ଗୋଟେ ମାନେ ଯାହା ପ୍ରତି ଟିକିଏ ଅଧିକ ଭଲ ପାଇବା ଥିବ, ଯଦି ସିଏ ତୁମକୁ କଷ୍ଟ ଦେବ ତାହେଲେ କେତେ ମାନେ କେତେ ଖରାପ ଲାଗିବ। ତ ସେମିତି ମୋତେ ଠାକୁରଙ୍କ ପ୍ରତି ଟିକିଏ ମୋର ମାନେ ମନୋଭାବ କମିଯାଇଥିଲା। ତ ସେଥିପାଇଁ ଯିବା ଆସି ମନ୍ଦିରକୁ ଯାଇନି, ନହେଲେ ପ୍ରାୟ ଟାଇମ୍ ମୁଁ ବହୁତ ଈଶ୍ୱର ବିଶ୍ୱାସୀ, ବେଶୀ ପ୍ରଭୁ ଜଗନ୍ନାଥ ଆଉ ମହାଦେବଙ୍କୁ ବେଶୀ ମୁଁ ମାନେ। ଯାହା ବି ମୋର ଯେତେବେଳେ ପ୍ରୋବ୍ଲେମ୍ ହୁଏ, ମୁଁ ଯଦି ବି ଠାକୁରଙ୍କୁ ଡାକେ, ମହାଦେବ, କାଳିକା ମା ଆଉ ଜଗନ୍ନାଥ ଶୁଣନ୍ତି ଡାକ। ତ ଏମିତି ସବୁ କଥା। ତା'ପରେ ଗୋଟେ ଦ୍ୱିପ୍ରସାଦ ଶୋଇପଡ଼ିଥିଲି ଆଉ ବନେଇନଥିଲି। ତା'ପରେ 2ଟା ବେଳକୁ ଭାତ ଖାଇଲି ଉଠିକି,
ସକାଳେ ମ୍ୟାଗି ଖାଇ ଶୋଇଥିଲି, ମ୍ୟାଗି ଆଉ ଗୋଟେ ରୁଟି ଖାଇକି ଶୋଇପଡ଼ିଥିଲି। ବୋଉ କହିଲା ଆସେ ଖାଇବୁ, ତୋର ଗୋଟେ ଦୁଇଟା ବେଳକୁ ଭାତ ଖାଇଲେ। ଭାତ ଖାଇକି ଏବେ ଅଷ୍ଟ ମାନେ ପୁଣିଠୁ ଟିକେ ଶୋଇପଡ଼ିଥିଲି। 4ଟା ବେଳକୁ ଉଠିଲି ତ ଝିଅଟାର ଟିକେ ଜ୍ୱର ହେଉଥିଲା, ଜ୍ୱର ଯେମିତି ଭଲ ହେଲା ଏବେ ଦେଖନ୍ତୁ ଖାସ ହେଉଛି ଆଜି। ତ ପୁଣି ମେଡ଼ିସିନ ଖାଇକି ଦାଣ୍ଡ ପଡ଼ତାର ସେ ଖେଳୁଛି। ମୁଁ ଟିକେ ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିଦେ, ଯେତିକି ମନ୍ଦିରରେ ବ୍ଲଗ୍ ବନାହେଇଥିଲା ତ ମୁଁ ବି ବନେଇ ନା, ମୋ ଝିଅ ସବୁ ବ୍ଲଗ୍ ବନେଇଛି। ତ ଆମ ଗାଁ ମନ୍ଦିର କେମିତି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଠାକୁର ଦେଖିଲେ କେମିତି କ'ଣ ଲାଗିଲା ନିହାତି କହିବେ। ତ ମୋ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ତ ପ୍ଲିଜ୍ ଦେଖନ୍ତୁନି, ଯେଉଁମାନେ ମୂଲ୍ୟବାନ ସମୟ ଆପଣମାନଙ୍କର ଯେତେବେଳେ ନଷ୍ଟ କରନ୍ତୁନି ମୋ ଭିଡ଼ିଓ ଦେଖିକି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି, ତ ଥ୍ୟାଙ୍କ ୟୁ ସୋ ମଚ୍। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ଏମିତି ଖରାପ ଖରାପ କମେଣ୍ଟ ଦିଅନ୍ତୁ। ଆଉ ତମ ଖରାପ କମେଣ୍ଟରୁ ହିଁ ମୋତେ କିଛି ଟିକେ ଟିକେ ଶିଖିବାକୁ ହିଁ ମିଳୁଛି। ଥ୍ୟାଙ୍କ ୟୁ ସୋ ମଚ୍। ତ ଓକେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେସ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।